ନବରଙ୍ଗପୁରରେ ଆଦିବାସୀଙ୍କୁ ସରକାରଙ୍କ ଧୋକା, ମିଳିମିଶି ଲୁଟି ନେଉଛନ୍ତି ଗରିବଙ୍କ ଚାଉଳ। ଆମର ସେଇ ଲୋକ ଚାର ମାସର ଚଉଲ ନେଇ ମିଳିଲା, କେନ୍ତା କି ନେଇ ମିଳିଲାନି କି ମୁଇଁ ତ ନେଇ ଜାନି ବାବୁ ନା କାଜ ଡକରିଲିନି। ଶାସକ ଦଳକୁ ଭୋଟ ଦେଲେନି ବୋଲି ଚାଉଳ ବନ୍ଦ। ସ୍ଥାନୀୟ ଜନପ୍ରତିନିଧି ସରକାରୀ ବାବୁଙ୍କ ମିଲି ଭଗତରେ ଲୁଟ, ଚାରି ମାସ ହେଲା ପାଇନାହାନ୍ତି ହକ୍ର ଚାଉଳ। ନବରଙ୍ଗପୁର ଉପାନ୍ତ ଅଞ୍ଚଳ ବୋଲି ପଡ଼ୁନାହିଁ କି ମନ୍ତ୍ରୀଙ୍କ ନଜର? ଗରିବଙ୍କ ଚାଉଳ ହଡ଼ପର କରୁଣ ଚିତ୍ର ଆସିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ପଣ୍ଡିକୋଟ ପଞ୍ଚାୟତରୁ। ୱାର୍ଡବାସୀଙ୍କ ଅଭିଯୋଗ ଅନୁସାରେ ରାଜନୈତିକ ଅଭିସନ୍ଧି ରହି ସରପଞ୍ଚ ଦେଉନାହାନ୍ତି ଚାଉଳ। ଗତ ପଞ୍ଚାୟତ ନିର୍ବାଚନରେ ୱାର୍ଡ ବାସିନ୍ଦା ତାଙ୍କୁ ଭୋଟ ଦେଇନଥିବାରୁ 300ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଦେଉନାହାନ୍ତି ଚାଉଳ। ଗତ ଅଗଷ୍ଟ ମାସରୁ ଚାଉଳ ପାଇନାହାନ୍ତି। ଉକ୍ତ ପଞ୍ଚାୟତର ଏହି ଦୁଇଟି ୱାର୍ଡକୁ ଛାଡ଼ି ଅନ୍ୟ ସମସ୍ତେ ଚାଉଳ ପାଉଛନ୍ତି। ନବରଙ୍ଗପୁର ଜିଲ୍ଲାରେ ହିତାଧିକାରୀଙ୍କ ଚାଉଳ ହଡ଼ପ କରିବା ଘଟଣା କିଛି ନୂଆ ନୁହେଁ। କିଛିଦିନ ପୂର୍ବରୁ ତେନ୍ତୁଳିଖୁଣ୍ଟି ବ୍ଲକର ଅମଲାଭଟ୍ଟା ପଞ୍ଚାୟତ ପରେ ପାପଡ଼ାହାଣ୍ଡି ବ୍ଲକର ଡେଙ୍ଗାଗୁଡ଼ା ପଞ୍ଚାୟତ ଏବଂ ବର୍ତ୍ତମାନ ପଣ୍ଡିକୋଟ ପଞ୍ଚାୟତର ଚାନ୍ଦିଲି ଗ୍ରାମରେ ନଜର ଆସିଛି। ଅମଲାଭଟ୍ଟା ପଞ୍ଚାୟତରେ ଯୋଗାଣ ସହାୟକ ଓ ପିଇଓ ମିଶି ହିତାଧିକାରୀଙ୍କ 3 ମାସର ଚାଉଳ ହଡ଼ପ କରିବା ଘଟଣାରେ 2 ଅଧିକାରୀଙ୍କ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଇଥିଲା। ଏବେ ପୁଣି ଅନୁରୂପ ଘଟଣା ପାପଡ଼ାହାଣ୍ଡି ବ୍ଲକରେ ଘଟିଛି। ଆମର ସେଇ ଲୋକ 4 ମାସର ଚଉଲ ନେଇ ମିଳିଲା, ମୋର ନାଁ ବୋଲେ ଗମତୀ ମୁଣ୍ଡର ଘୁଷିଆର ନ କାଲିଟେ କହିବି ତ ବାଇନି ବଦଳିଲା, ତା କେନ୍ତା କି ନେଇ ମିଳିଲାନି କି ମୁଇଁ ତ ନେଇ ଜାନି ବାବୁ ନା କାର୍ଯ୍ୟ ଡକରି ହେଲିନି। 4 ମାସ ହେଲା ଆମକୁ ଚଉଲ ଦେଲାର ନାହିଁ, ସେ ଆମର ଗଣ୍ଡା ସେଇ ସମସ୍ତେ ଲୋକ ଆମେ ଆଣିନ, ସେ ସରପଞ୍ଚ ଭୋଟ ଦେଇନାହାନ୍ତି ବୋଲିକରି ଦେଉନାହାନ୍ତି ଆମକୁ। ହେଲେ ଆମର 4 ମାସର ଚାଉଳ ମିଳିନି ସାର୍, ଆମର ସରପଞ୍ଚ ଆସିକରି ଦେଉନାହାନ୍ତି, ସବୁ ଗାଁ ମାନଙ୍କର ଦେଲେଣି, ଆମର ସେ ଆଗ ଅଛି ଆଜ୍ଞା। ଏବେ ଚାଉଳ ଦରକାର ଅଛି ଆଜ୍ଞା ଆମକୁ, ଏବେ ତ ଧାନ ପାନ କାଟାକାଟି ଚାଲିଛି, ଏବେ ଚାଉଳ ଦେଲେ ଆମେ ଟିକେ ଜଙ୍ଗଲ ଜମି ଯାଇକରି କାମ କମା କରିକିରି ଆସିବା ବୋଲିକିରି ଆଉ। ଆଜକୁ ପ୍ରାୟ 4 ମାସ ହବ ଚାନ୍ଦିଲି ଗ୍ରାମର 80% ଲୋକକୁ ଚାଉଳ ଦିଆହେଉନି, କ'ଣ ପାଇଁ ଦିଆହେଉନି? ଲୋକମାନଙ୍କୁ କହିଲେ ସେ ସରପଞ୍ଚ କହୁଛି, ସେମାନେ କହୁଛନ୍ତି ଆମକୁ, ଯେହେତୁ ଆମେ ତାଙ୍କୁ ଗତ ନିର୍ବାଚନରେ ଭୋଟ ଦେଇନୁ, ଏ ବିଷୟରେ ସରପଞ୍ଚକୁ କହିଲେ ସେ କହୁଛି ଚାଉଳ ଆଇଲେ ଦେବି, ବର୍ତ୍ତମାନ କହିଲେ ନାଇଁ ମାଣ୍ଡିଆ ସରିଯାଇଛି, ମାଣ୍ଡିଆ ସହିତ ଚାଉଳ ଦିଆହେବ, ନହେଲେ ଚାଉଳ ଦିଆହେବ ନାହିଁ। ଆଉ ପିଓଙ୍କୁ କହିଲେ କହୁଛି ସେ ମୁଇଁ ଚାର୍ଜ ନେଇ ନାହିଁ, PDS ବିଷୟରେ ମୋତେ କିଛି ଜଣା ନାହିଁ। ଆଉ ଯୋଗାଣ ସହାୟକୁ କହିଲେ ସେ କହୁଛି ମୋତେ MI କହିଛନ୍ତି, ତୁ ଚାଉଳ ବିଷୟରେ ମୁଣ୍ଡ ଖେଳା ନା, ସରପଞ୍ଚ ପିଓ ବୁଝିବେ, ଖାଲି ବିଲିଂ କରେ। ଏହି ବିଷୟରେ ଆମ ପ୍ରତିନିଧି ଉକ୍ତ ପଞ୍ଚାୟତର ଯୋଗାଣ ସହାୟକଙ୍କୁ ପଚାରିବାରୁ ସେ କହିଛନ୍ତି ଏ ପଞ୍ଚାୟତରେ ନିଜେ ସରପଞ୍ଚ ଚାଉଳ ବଣ୍ଟନ କରିବାର ଦାୟିତ୍ୱ ନେଇଛନ୍ତି, ମୁଁ କେବଳ ବିଲିଂ ରସିଦ ଦେଉଛି। ଅନ୍ୟପଟେ ଏହି ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି ସରପଞ୍ଚ। ତ 4 ମାସରେ ହେଲେ ମୋତେ ସରପଞ୍ଚ କହିଛନ୍ତି ଗାଁ ଗାଁ ବୁଲି ବିଲିଂ କରୁ କହିଲେ ସାର୍, ତେବେ ଆଡ଼ଭାନ୍ସ ମୁଁ ଗାଁ ଗାଁ ବିଲିଂ କଲେ ସେମାନେ ସରପଞ୍ଚ ଚାଉଳ ଦେଉଛନ୍ତି ସାର୍, ଗାଁ ଗାଁ ବୁଲି ସେମାନେ ଦେଉଛନ୍ତି। ତାପରେ ଷ୍ଟକ୍ ଆଣିବାଟା ନେବାଟା ଦେବାଟା ସବୁ ତାଙ୍କର ଦାୟିତ୍ୱ ସାର୍, ପଇସା ବି ସେମାନେ ରଖୁଛନ୍ତି, ଷ୍ଟକ୍ ରେଜିଷ୍ଟର ସବୁ, ତାପରେ ସବୁ ପଇସା ଡିପୋଜିଟ୍ ମଧ୍ୟ ସରପଞ୍ଚ କରୁଛନ୍ତି ସାର୍। ମୁଁ ଖାଲି ସେମାନେ ଚାଉଳ ରିସିଭ୍ କଲେ ଏସି ନୋଟ୍ ମୋତେ ଦେଲେ, ମୁଁ ଏସି ନୋଟ୍ ଚଢ଼େଇକି ମୁଁ ଗାଁ ଗାଁ ବୁଲି ବିଲିଂ କରୁଛି ଆଜ୍ଞା। ନାଇଁ ଆମର ଏଇ ମାଣ୍ଡିଆ ତ ଆସିନଥିଲା, ମାଣ୍ଡିଆ 18 କୁଇଣ୍ଟାଲ 44 KG ଆସବାର ଥିଲା, ସେଇଟା ଆସିନଥିଲା ପାଇଁ ସେଇଟା ଷ୍ଟକ୍ ରହିଦେଇଥିଲୁ। ନାଇଁ ସେମିତି କିଛି ନାହିଁ ଯେ ଆମର ମାଣ୍ଡିଆ ନଥିଲା ବୋଲି ତାଙ୍କୁ ଦିଆହେଇନଥିଲା, 4 ମାସର ନାହିଁ 2 ମାସର, ଏବେ ଯେଉଁ ଅକ୍ଟୋବର ନଭେମ୍ବରର ଦିଆ ହେଇନାହିଁ, ତାଙ୍କ ରିସିପ୍ଟ ବି କଟା ହେଇନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ଏଠାରେ ସରପଞ୍ଚଙ୍କୁ ଚାଉଳ ବଣ୍ଟନର ଦାୟିତ୍ୱ ଦେଲା କିଏ? କେଉଁ କାରଣରୁ ଗରିବ ହିତାଧିକାରୀ ଚାଉଳ ନ ପାଇ ଭୋକ ଉପାସରେ ରହୁଛନ୍ତି? ବ୍ଲକ ପ୍ରଶାସନ ଏ ସମ୍ପର୍କରେ ଆଗରୁ ଅବଗତ ଥିଲା କି ନାହିଁ? ନବରଙ୍ଗପୁରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସୁମିତ କୁମାର ଘଣ୍ଟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।